ଆପଣଙ୍କର ମନ ପସନ୍ଦ ଖେଳନା ବାଛି ନିଅନ୍ତୁ, ଗୋଟେ ନେଲେ ଖାଇବେ ଗିଫ୍ଟ ସେମିତି ରହିଛି ବହୁତ ପ୍ରକାର ଗିଫ୍ଟ ମାତ୍ର 20 ଟଙ୍କା। ଆସନ୍ତୁ ଆଜ୍ଞା, ଗୋଟେ ଗିଫ୍ଟ ମାତ୍ର 20 ଟଙ୍କା। ମନିପର୍ସ ବିଭିନ୍ନ ଡିଜାଇନର ବିଭିନ୍ନ ପ୍ରକାର ଆଇଟମ ରହିଛି ମାତ୍ର 20 ଟଙ୍କା। ଆସନ୍ତୁ ଗୋଟେ ଆସନ୍ତୁ ଆଜ୍ଞା, 20 ଟଙ୍କା ବିନିମୟରେ ଆପଣଙ୍କର ମନ ଅସ୍ଫୁଟ ଅନେକ ମାଲ 20 ଟଙ୍କା। ଆସନ୍ତୁ ଏଇଟା ମନ ପସନ୍ଦର ଯେକୌଣସି ସଭା ଅନେକ ମାଲ ମାତ୍ର 20 ଟଙ୍କା। ଆସନ୍ତୁ ଆଜ୍ଞା, ଅନେକ ମାଲ ମାତ୍ର 20 ଟଙ୍କା। 20 ଟଙ୍କା ଦେଇ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ। କେଡ଼େ ବଡ଼ ବିଭିନ୍ନ ପ୍ରକାର ଆଇଟମ ରହିଛି ମାତ୍ର 20 ଟଙ୍କା। ଚାଳ ସଂଖ୍ୟାର ବିଭିନ୍ନ ପ୍ରକାର ଆଇଟମ ମାତ୍ର 20 ଟଙ୍କା। ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା। ସେମିତି ରହିଛି ବହୁତ ପ୍ରକାର ଗିଫ୍ଟ ମାତ୍ର 20 ଟଙ୍କା। ଆସନ୍ତୁ ଆଜ୍ଞା, ଗୋଟେ ଗିଫ୍ଟ ମନ ପସନ୍ଦର ସଂଗ୍ରହ କଲେ ମାତ୍ର 20 ଟଙ୍କା। ଆସନ୍ତୁ ଆଜ୍ଞା, ଭାଇ ମାଷ୍ଟର ଆପଣଙ୍କ ମେଳା ଉପଲକ୍ଷେ ଆସିଯାଇଛି ମାତ୍ର 20 ଟଙ୍କା। ଭାଇ ମାଉସ ମାତ୍ର 20 ଟଙ୍କା। କମ୍ପାନୀ ପ୍ରଚାର ପାଇଁ କମ୍ପାନୀ ଆଡଭର୍ଟାଇଜ ଆସିଯାଉଛି ମାତ୍ର 20 ଟଙ୍କା। 20 ଟଙ୍କା ଦେଇ ଗୋଟେ ଗୋଟେ ଜିନିଷ ଦେଖନ୍ତୁ ସଂଗ୍ରହ ଆଜ୍ଞା। ଫୁଲଦାନୀ ରହିଛି 20 ଟଙ୍କା, ପ୍ଲାଷ୍ଟିକ ମଗ ରହିଛି 20 ଟଙ୍କା, ରୁଚି ସେକା ରହିଛି 20 ଟଙ୍କା, ଆଲବମ୍ ରହିଛି 20 ଟଙ୍କା। ଲୁହାର ବିଭିନ୍ନ ପ୍ରକାର तोर तारीफी वाला आखी, तोर तारीफी वाला ओठ, तोर तारीफी वाला नाक, तोर तारीफ